ଆଜି ଆମେ ଯେଉଁ କାହାଣୀ ଉପରେ ଏକ ଗଭୀର ଆଲୋଚନା କରିବା ସେଟା ଆସିଛି ସିଧାସଳଖ ଜଣେ ଅନୁଭବୀଙ୍କ ପାଖରୁ। ଏହା 2011 ମସିହାରେ ଓଡ଼ିଶାର ବାରିପଦାରେ ଘଟିଥିବା ଏକ ସତ ଘଟଣା। ଆଉ ଏହିଭଳି ବ୍ୟକ୍ତିଗତ ଅନୁଭୂତି ବିଶେଷ କରି ଯେତେବେଳେ ତାହା ପିଲାଦିନର ହୋଇଥାଏ ସେଗୁଡ଼ିକୁ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ହଁ, କାରଣ ସେତେବେଳେ ବାସ୍ତବତା ଆଉ କଳ୍ପନା ଭିତରେ ଥିବା ସୀମାରେଖାଟା ବହୁତ ପତଳା ଥାଏ। ଏକଦମ। ତେବେ ଏହି କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ହରିଶ। ଚାଲନ୍ତୁ ଦେଖିବା ଗୋଟିଏ ସାଧାରଣ ପିଲାର ଜୀବନରେ ଏକ ଅସାଧାରଣ ଘଟଣା କେମିତି ପ୍ରବେଶ କଲା। ତେବେ କାହାଣୀର ପୃଷ୍ଠଭୂମିରୁ ଆରମ୍ଭ କରିବା। ହରିଶ ସେତେବେଳେ ତାଙ୍କୁ ମାତ୍ର 7 ବର୍ଷ। ବହୁତ ଛୋଟ। ଆଉ ସେ ରହୁଥିଲେ ତାଙ୍କ ମାଙ୍କ ସାଙ୍ଗରେ ବାରିପଦାରେ ଗୋଟେ ଭଡ଼ା ଘରେ। ତାଙ୍କ ବାପା ବାହାରେ ମହାରାଷ୍ଟ୍ରରେ କାମ କରୁଥିଲେ। ଆଚ୍ଛା। ତାଙ୍କ ଘର, ସ୍କୁଲ ଆଉ ତାଙ୍କ ଆଈଙ୍କ ଘର ସବୁ ପାଖାପାଖି ଗୋଟିଏ ରାସ୍ତାରେ। ଆଈଙ୍କ ଘରକୁ ଯିବା ରାସ୍ତାଟା ଟିକେ ଏମିତି ଉପରକୁ ଉଠିଛି, ଗୋଟେ ଢାଳୁ ଭଳି। ଓହୋ, ତେବେ ସେ ଢାଳୁ ଉପରୁ ସବୁ ଦେଖାଯାଉଥିବ। ହଁ, ସେଠୁ ଆଈଙ୍କ ଘର ପୁରା ସ୍ପଷ୍ଟ ଦେଖାଯାଏ। ଏମିତିକି କଥାବାର୍ତ୍ତା ବି ଶୁଣାଯାଏ। ତେଣୁ ପରିବେଶଟା ପୁରା ପରିଚିତ ଆଉ ସୁରକ୍ଷିତ ଥିଲା। ଯେଉଁଠି କୌଣସି ଅଜଣା ଭୟର ସ୍ଥାନ ନଥିଲା ପ୍ରଥମରୁ। କିନ୍ତୁ ସେଇଠି ହିଁ ଅଜବ ଘଟଣାଟା ଘଟିଲା। ଥରେ କ'ଣ ହେଲା ନା, ତାଙ୍କ ଆଈ ଲଗାତାର 3 ଦିନ ଧରି ତାଙ୍କ ଘରକୁ ଆସିଲେନି। 3 ଦିନ? ସେଟା ତ ଅସ୍ୱାଭାବିକ ଥିଲା। ହଁ, ତେଣୁ ଦିନେ ସ୍କୁଲରୁ ଫେରିବା ବେଳେ ହରିଶ ଭାବିଲେ ସିଧା ଆଈ ଘରକୁ ଯିବେ। ସେ ସେଇ ଢାଡୁ ଉପରେ ପହଞ୍ଚି ଆଈ ବୋଲି ଡାକିଲେ। ଆଉ ଯେମିତି ଘର ଆଡ଼କୁ ଦୌଡ଼ିବାକୁ ଯାଉଛନ୍ତି, ସେ ଗୋଟେ ଦୃଶ୍ୟ ଦେଖି ସେଇଠି ଅଟକିଗଲେ। କ'ଣ ଦେଖିଲେ ସେ? ସେ ଦେଖିଲେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଆଈଙ୍କ ଘର ସାମ୍ନାରେ ଯେଉଁ କୂଅ ଅଛି, ଆଚ୍ଛା, ସେଇ କୂଅ ପାଖ ଦେଇ ଗଲେ ଏବଂ ସିଧା ଘରର ବନ୍ଦ କବାଟ ଭିତରକୁ ପଶିଗଲେ। ଗୋଟେ ମିନିଟ୍, ବନ୍ଦ କବାଟ? ହଁ, ମୁଁ ପୁଣି ଥରେ କହୁଛି, ବନ୍ଦ କବାଟ ଭିତରକୁ। ଏକଥାଟା କେମିତି ଅବିଶ୍ୱାସ ଲାଗୁଛି, ନୁହେଁ କି? ନିଶ୍ଚୟ। ଏ ବନ୍ଦ କବାଟ କଥାଟି ହିଁ ତ ପୁରା ଘଟଣାକୁ ବଦଳାଇ ଦେଉଛି। କାରଣ ଯଦି କବାଟ ଖୋଲା ଥାନ୍ତା ତାହେଲେ କେହି ବି କହିପାରିବେ ଯେ ପିଲାଟାର ଦେଖିବାରେ ଭୁଲ ହୋଇଗଲା। ଠିକ୍। କିନ୍ତୁ ବନ୍ଦ କବାଟ, ଏଇଟା ଘଟଣାକୁ ସିଧା ଅଲୌକିକ ସ୍ତରକୁ ନେଇଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ଡରିମରି ଯେତେବେଳେ ନିଜ ଘରକୁ ଦୌଡ଼ି ପଡ଼ି ଆସିଲେ, ସେ ଦେଖିଲେ ତାଙ୍କର ଆଈ ସେଠି ଆଗରୁ ହିଁ ମାଙ୍କ ସହ ବସିଛନ୍ତି। ଓହୋ, ତେବେ ଘରେ କିଏ ଥିଲା? ସେଇଟା ତ ପ୍ରଶ୍ନ। ସେ ଯେତେବେଳେ ନିଜ ଅନୁଭୂତି କହିଲେ, ତାଙ୍କ ମା ଆଉ ଆଈ କଥାଟାକୁ ହାଲକା ଭାବରେ ନେଲେ। କହିଲେ, ହେଇଥିବ କେହି ଜଣେ। ଏହା ଏକ ସ୍ୱାଭାବିକ ପ୍ରତିକ୍ରିୟା। ପିଲାଙ୍କୁ ଅଯଥା ଡରାଇବାକୁ କେହି ଚାହାନ୍ତିନି। କିନ୍ତୁ ଏମିତି କରିବା ଦ୍ୱାରା ପିଲାଟି ନିଜ ଅନୁଭୂତିକୁ ନେଇ ଏକୁଟିଆ ହୋଇଯାଏ। ଆଉ ସେହି ପ୍ରଶ୍ନର ଉତ୍ତର ତାଙ୍କୁ ସେହି ରାତିରେ ହିଁ ମିଳିଗଲା, ବହୁତ ଭୟଙ୍କର ଭାବରେ। ସେ ରାତିରେ ହରିଶ ଗୋଟେ ଦୁଃସ୍ୱପ୍ନ ଦେଖିଲେ। ସେ ମହିଳାଙ୍କୁ ନେଇ? ହଁ, ସେଇ ଧଳା ଶାଢ଼ୀ ପିନ୍ଧା ମହିଳା ଜଣଙ୍କ ସ୍ୱପ୍ନରେ ଆସି ତାଙ୍କ ତଣ୍ଟି ଚିପି ଦେଉଥିଲେ। ସେ ଏତେ ଜୋରର ଚିତ୍କାର କଲେ ଯେ ପାଖ ପଡ଼ିଶା ଲୋକ ବି ଉଠିପଡ଼ି ତାଙ୍କ ଘରକୁ ଚାଲି ଆସିଥିଲେ। ଏବେ ଘଟଣାଟା କେବଳ ଦେଖିବା ଭିତରେ ସୀମିତ ରହିଲାନି, ଏହା ଆକ୍ରାମକ ହୋଇଗଲା। ଯେଉଁ ଶକ୍ତି ବାହାରେ ଥିଲା ତାହା ଏବେ ସ୍ୱପ୍ନ ଭିତରକୁ ପଶି ଆସିଲା। କଥା ଏତିକିରେ ବି ସରିଲାନି। ପରଦିନ ସ୍କୁଲରେ ଘଟଣା ଆହୁରି ଗମ୍ଭୀର ହେଲା। ସ୍କୁଲରେ ବି? ହଁ, ସେ କ୍ଲାସରେ ପଛରେ ବସିଥିଲେ। ହଠାତ୍ ତାଙ୍କ କାନ ପାଖରେ କିଏ ଯେମିତି ଫୁଙ୍କି ଦେଲା। ସେ ଚମକି ପଡ଼ି ବାଁପଟକୁ ଚାହିଁଲେ, ଦେଖିଲେ ଗୋଟେ କଳା ଛାଇ ତାଙ୍କୁ ଚାହିଁ ବସିଛି। ଆଉ କିଛି ସମୟ ପରେ ସେଟା ଗାୟବ ହୋଇଗଲା। କିନ୍ତୁ ସେ କ'ଣ କାହାକୁ କିଛି କହିଲେ? ନା, ସେଇଟା ହିଁ ତ ଗୁରୁତ୍ୱପୂର୍ଣ୍ଣ କଥା। ସେ ଡରି ଯାଇଥିଲେ, କିନ୍ତୁ ଚୁପ୍ ରହିଲେ। କାରଣ ସେ ଭାବିଲେ ଯଦି ସେ ପାଟି କରିବେ ତେବେ ସାଙ୍ଗମାନେ ତାଙ୍କୁ ଡରୁଆ କହି ଚିଡ଼େଇବେ। ଦେଖନ୍ତୁ, ଏଠି ମନସ୍ତତ୍ତ୍ୱ କେମିତି କାମ କରୁଛି। ଗୋଟେ ପିଲା ପାଇଁ ଅଲୌକିକ ଭୟଠାରୁ ସାମାଜିକ ଉପହାସର ଭୟଟା ବଡ଼ ହୋଇଗଲା। ଆଉ ଏହା ବି ସ୍ପଷ୍ଟ କରୁଛି ଯେ ସେହି ଅଦୃଶ୍ୟ ଶକ୍ତି ଏବେ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିଦେଇଥିଲା। ଘଟଣାଟା ଗୋଟେ ସ୍ଥାନରୁ ଗୋଟେ ବ୍ୟକ୍ତି ଉପରକୁ କେନ୍ଦ୍ରୀଭୂତ ହୋଇଯାଇଥିଲା। କିନ୍ତୁ ସବୁ ସୀମା ପାର ହୋଇଗଲା ତାପର ରାତିରେ। ରାତି ପ୍ରାୟ 2ଟା ବେଳେ ହରିଶଙ୍କ ନିଦ ଭାଙ୍ଗିଗଲା। ସେ କଡ଼ ଲେଉଟେଇବା କ୍ଷଣି ଯାହା ଦେଖିଲେ ସେଇଟା କୌଣସି ବି ଦୁଃସ୍ୱପ୍ନଠାରୁ ବହୁତ ବେଶୀ ଭୟଙ୍କର ଥିଲା। କ'ଣ ଥିଲା? ତାଙ୍କ ପାଖରେ, ତାଙ୍କ ବିଛଣାରେ ଜଣେ ମହିଳା ହଳଦିଆ ଶାଢ଼ୀ ପିନ୍ଧିଥିବା ମହିଳା ଶୋଇଛନ୍ତି। ତାଙ୍କ ନିଜ ବିଛଣାରେ? ହଁ, ଠିକ୍ ତାଙ୍କ ପାଖରେ। ଆଉ ତାଙ୍କ ମୁହଁ, ବିବରଣୀ ଅନୁସାରେ ତାଙ୍କ ମୁହଁ ପୁରା ନଷ୍ଟ ହୋଇଯାଇଥିଲା, ଯେମିତି କିଏ ପଥରରେ ଛେଚି ଦେଇଛି। ବାପରେ! ସେହି ବିକୃତ ମୁହଁରେ ସେ ହରିଶଙ୍କୁ ଦେଖି ଗୋଟେ କୁଟିଳ ହସ ହସୁଥିଲେ। ଆଉ ତାପରେ ନିଜର କଙ୍କାଳସାର ହାତଟା ହରିଶଙ୍କର ଗାଲ ଆଡ଼କୁ ବଢ଼ାଇଲେ। ଏହା ତ କେମିତି କହିବି, ସ୍ଲିପ୍ ପ୍ୟାରାଲିସିସ୍ ଭଳି ଲାଗୁଛି।
କିନ୍ତୁ ସେହିଟି ହରିଶଙ୍କର ସବୁ ସାହସ ଭାଙ୍ଗିଗଲା। ସେ ଜୋରରେ ଚିତ୍କାର କରି ମାଙ୍କୁ ଉଠେଇଲେ, ଆଉ ସେତେବେଳେ ଘରର ଡିମ୍ ଲାଇଟ୍ ବି କମ୍ ବେଶୀ ହେଉଥିଲା। ଆଚ୍ଛା, ତେଣୁ କିଛି ଗୋଟେ ଭୌତିକ ପ୍ରଭାବ ମଧ୍ୟ ଥିଲା। ହଁ, ଆଉ ଏହି ଘଟଣା ପରେ ତାଙ୍କ ମା ଶେଷରେ ବିଶ୍ୱାସ କଲେ। ସେ ବୁଝିଗଲେ ଯେ ଘରେ ସତରେ କିଛି ଗୋଟେ ନକାରାତ୍ମକ ଶକ୍ତି ଅଛି। ସେ ହରିଶଙ୍କୁ ଜାବୁଡ଼ି ଧରି ସେହି ଅଦୃଶ୍ୟ ଶକ୍ତିକୁ କହିଲେ, ଯିଏ ବି ହୁଅ ମୋ ପୁଅକୁ ଛାଡ଼ିଦିଅ। ଏଇଠି ଘଟଣାଟି ପୁରା ବଦଳିଗଲା। ଏବେ ଏହା କେବଳ ପିଲାର ଭୟ ହୋଇ ରହିଲାନି, ଏହା ପରିବାରର ଲଢ଼େଇରେ ପରିଣତ ହେଲା। ଠିକ୍ ସେଇଆ ହିଁ ହେଲା। ପରଦିନ ସକାଳେ ତାଙ୍କ ମା ଆଉ ଆଈ ମିଶି ହରିଶଙ୍କୁ ଜଣେ ପୀର ବାବାଙ୍କ ପାଖକୁ ନେଇଗଲେ। ପାରମ୍ପରିକ ସମାଧାନର ରାସ୍ତା। ବାବା ହରିଶଙ୍କୁ ଦେଖି କିଛି ମନ୍ତ୍ର ପଢ଼ି ତାଙ୍କ ଉପରେ ପାଣି ଛିଞ୍ଚିଲେ। କିନ୍ତୁ ଏଠି ଗୋଟେ ଅଜବ କଥା ହେଲା। କ'ଣ? ବାବା ପ୍ରଥମେ ହରିଶ ଆଉ ତାଙ୍କ ମାଙ୍କୁ ବାହାରେ ରହିବାକୁ କହି କେବଳ ଆଈଙ୍କ ସହ କିଛି ସମୟ ଏକୁଟିଆ କଥା ହେଲେ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି କେବଳ ଆଈଙ୍କ ସହ? ହୁଏତ ବାବା ବୁଝିପାରିଥିଲେ ଯେ ଏ ଘଟଣାର ମୂଳ କଥା ଆଈଙ୍କୁ ହିଁ ଜଣା। ହୋଇପାରେ। ଏହାପରେ ବାବା କହିଲେ ଯେ ପରଦିନ ରାତିରେ ଏକ ବିଶେଷ ବିଧି କରିବାକୁ ପଡ଼ିବ, ଆଉ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଲା। କି ପ୍ରକାର ପ୍ରସ୍ତୁତି? ବାବାଙ୍କ ନିର୍ଦ୍ଦେଶ ଅନୁସାରେ ହରିଶଙ୍କ ମାଙ୍କୁ ଖାଲି ପାଦରେ ନଦୀର 7ଟି ଅଲଗା ଅଲଗା ଘାଟରୁ ପାଣି ସଂଗ୍ରହ କରିବାକୁ ପଡ଼ିଲା। 7 ଘାଟର ପାଣି? ଏହାର ତ ଗୋଟେ ଖାସ୍ ମହତ୍ତ୍ୱ ଅଛି ଆମ ଲୋକବିଶ୍ୱାସରେ। ଏହା ଏକ ଶକ୍ତିଶାଳୀ ଶୁଦ୍ଧିକରଣ ପ୍ରକ୍ରିୟା। ସେହି ପାଣିକୁ ଗୋଟେ ମାଟି ପାତ୍ରରେ ରଖାଗଲା, ଆଉ ସେଥିରେ 4ଟି ଲୁହା କଣ୍ଟା ପକାଗଲା। ଆଉ ଲୁହାକୁ ତ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ବ୍ୟବହାର କରାଯାଏ। ତେଣୁ ବିଧିର ପ୍ରତ୍ୟେକ ଅଂଶ ପ୍ରତୀକାତ୍ମକ ଥିଲା। କିନ୍ତୁ ବିଧି ହେବା ସନ୍ଧ୍ୟାର ଠିକ୍ ପୂର୍ବରୁ ଦିନବେଳେ ଆଉ ଏକ ଘଟଣା ଘଟିଲା। ପୁଣି? ହଁ, ହରିଶ ଘରେ ଆଈଙ୍କ ସହ ଖଟ ଉପରେ ଶୋଇ ଟିଭି ଦେଖୁଥିଲେ। ହଠାତ୍ କିଏ ଜଣେ ତାଙ୍କ ଗୋଡ଼କୁ ଧରି ଖଟ ତଳକୁ ଟାଣି ନେଇଗଲା। ବାସ୍ତବରେ? ସେ ଚିତ୍କାର କଲେ, କିନ୍ତୁ ଆଈଙ୍କ ପ୍ରତିକ୍ରିୟା ଏଟା ମୋତେ ବହୁତ ଅଜବ ଲାଗିଲା। ସେ ଡରିବା ବଦଳରେ ବିରକ୍ତ ହୋଇ କହିଲେ, କାହିଁକି ଏତେ ଡରୁଛୁ? ସେ ତୋର କିଛି କ୍ଷତି କରିପାରିବା ନାହିଁ। ଏହାର ଅର୍ଥ ସେ ଜାଣିଥିଲେ ଏହା କିଏ। ସେ ଏକ ନିର୍ଦ୍ଦିଷ୍ଟ ପରିଚୟକୁ ସୂଚାଉଛି। ବାବାଙ୍କ ସହ କଥା ହେବା ପରେ ଆଈଙ୍କର ଏହି ଆତ୍ମବିଶ୍ୱାସ ଏହା ସ୍ପଷ୍ଟ କରୁଛି ଯେ ଆଈ ବହୁତ କିଛି ଜାଣିଥିଲେ। ସେହି ସନ୍ଧ୍ୟାରେ ସେମାନେ ବାବାଙ୍କ ପାଖକୁ ଗଲେ। ବିଧି ପାଇଁ କାଳିକାପୁର ବସ୍ତିର ଏକ 3 ଛକି ଜାଗା ବଛାଗଲା। 3 ଛକି, ଯୋଡ଼ି 3ଟା ରାସ୍ତା ମିଶିଥାଏ। ଲୋକବିଶ୍ୱାସରେ ଏହାକୁ ଏକ ଶକ୍ତିଶାଳୀ ସ୍ଥାନ ବୋଲି ଧରାଯାଇଥାଏ। ହଁ, ସେଠାରେ ବାବା ହରିଶକୁ ଏକ ଗୋଲାକାର ଗାର ଭିତରେ ଛିଡ଼ା କରାଇ ମନ୍ତ୍ର ପଢ଼ିଲେ। ସେହି 7 ଘାଟର ପାଣି ତାଙ୍କ ଉପରେ ଢାଳିଲେ, ତାପରେ ତାଙ୍କୁ ଘରକୁ ନେଇଯିବାକୁ କହିଲେ। କିନ୍ତୁ କ'ଣ? ଯିବା ପୂର୍ବରୁ ଏକ କଠୋର ଚେତାବନୀ ଦେଲେ, ବାଟରେ ଯାହା ବି ହଉ ପଛକୁ ବୁଲି ଚାହିଁବା ନାହିଁ। ଆଉ ଏହା ଏକ ବହୁତ ପୁରୁଣା ଏବଂ ଶକ୍ତିଶାଳୀ ନିର୍ଦ୍ଦେଶ। ପଛକୁ ନ ଚାହିଁବାର ଅର୍ଥ ହେଉଛି ଅତୀତ ସହ ସବୁ ସମ୍ପର୍କ ଛିନ୍ନ କରିବା। କିନ୍ତୁ ଗୋଟେ 7 ବର୍ଷର ପିଲା କେତେ ସମ୍ଭାଳିବ ନିଜକୁ? ଫେରିବା ବାଟରେ ହରିଶ ନିଜକୁ ଅଟକାଇ ପାରିଲେନି, ଆଉ ପଛକୁ ବୁଲି ଚାହିଁଦେଲେ। ଚାହିଁଦେଲେ? ହଁ, ସେ ଦେଖିଲେ ବାବା ସେହି ଖାଲି ମାଠିଆକୁ ଧରି ଗୋଲାକାରରେ ବୁଲାଉଛନ୍ତି। ଏହା ଦେଖିବା ମାତ୍ରେ ଆଈ ତାଙ୍କୁ ଜୋରରେ ଗୋଟେ ଚାପୁଡ଼ା ମାରିଲେ। ଆଚ୍ଛା। ଆଉ ଆଶ୍ଚର୍ଯ୍ୟର କଥା, ପରେ ଯେତେବେଳେ ବାବା ଫେରିଲେ ସେ କହିଲେ, ମୁଁ ମନା କରିଥିଲି, ତୁ କାହିଁକି ପଛକୁ ଚାହିଁଲୁ? କିନ୍ତୁ ସେ କେମିତି ଜାଣିଲେ? ସେଇଟା ହିଁ ରହସ୍ୟ। ତାଙ୍କ ପିଠି ତ ସେମାନଙ୍କ ଆଡ଼କୁ ଥିଲା। ହୁଏତ ଏହା ତାଙ୍କ କ୍ଷମତାର ଏକ ପ୍ରଦର୍ଶନ ଥିଲା। ପରିବାରର ବିଶ୍ୱାସକୁ ଆହୁରି ଦୃଢ଼ କରିବା ପାଇଁ। ବିଧି ପରେ ବାବା ହରିଶଙ୍କୁ ଏକ ନିର୍ଦ୍ଦିଷ୍ଟ ରାସ୍ତା 7 ଦିନ ପର୍ଯ୍ୟନ୍ତ ପାରି ନ ହେବାକୁ କହିଲେ। ଆଉ ସେହି 7 ଦିନ ହରିଶଙ୍କ ପାଇଁ ବହୁତ କଷ୍ଟକର ଥିଲା। କେମିତି? ତାଙ୍କୁ ସବୁବେଳେ ଲାଗୁଥିଲା ଯେମିତି କେହି ତାଙ୍କ ପାଇଁ କାନ୍ଦୁଛି, କେହି ତାଙ୍କୁ ଡାକୁଛି। ସେ ସାରା ଦିନ କାନ୍ଦୁଥିଲେ। ଏହା ଏକ ଆଧ୍ୟାତ୍ମିକ ବିଚ୍ଛେଦର ଯନ୍ତ୍ରଣା ଭଳି। ବାବାଙ୍କ କହିବା ଅନୁଯାୟୀ ସେହି ଆତ୍ମା ହରିଶକୁ ନିଜ ଆଡ଼କୁ ଟାଣୁଥିଲା। ଏହି 7 ଦିନ ଏକ ପରୀକ୍ଷାର ସମୟ ଥିଲା। 7 ଦିନ ପରେ ସବୁକିଛି ଠିକ୍ ହୋଇଗଲା। ହରିଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଶେଷରେ ବାବା ସବୁକିଛି ସ୍ପଷ୍ଟ କଲେ। କ'ଣ କହିଲେ ସେ? କିଏ ଥିଲା ସେହି ଆତ୍ମା? ସେ କହିଲେ ଯେ ସେହି ଆତ୍ମା ଜଣେ ଗର୍ଭବତୀ ମହିଳାଙ୍କର ଥିଲା, ଯାହାଙ୍କୁ ଆମ ଲୋକକଥାରେ ଚିରୁକୁଣି କୁହାଯାଏ। ଆଚ୍ଛା, ତେବେ ଏଇଟା ଥିଲା ଚିରୁକୁଣିର କାହାଣୀ। ମୃତ୍ୟୁ ସମୟରେ ଯାହାର ସନ୍ତାନ ପାଇବାର ଇଚ୍ଛା ଅଧୁରା ରହିଯାଇଥିଲା। ହଁ, ଆଉ ଏବେ ସବୁକିଛି ଯୋଡ଼ି ହୋଇଯାଉଛି। ସେଥିପାଇଁ ସେ ଗୋଟେ ଛୋଟ ପିଲା ପ୍ରତି ଏତେ ଆକର୍ଷିତ ଥିଲା।
ତାର ଉଦ୍ଦେଶ୍ୟ କ୍ଷତି ପହଞ୍ଚାଇବା ନଥିଲା। ନା, ବାବା କହିଲେ ତାର ଉଦ୍ଦେଶ୍ୟ ଥିଲା ହରିଶଙ୍କୁ ନିଜ ସନ୍ତାନ ଭାବେ ନିଜ ଦୁନିଆକୁ ନେଇଯିବା। କେତେ ଦୁଃଖଦ! ଏକ ବିକୃତ ବାତ୍ସଲ୍ୟରୁ ଏତେ ସବୁ ଘଟଣା। ଆଉ ବାବା ଏହା ବି କହିଲେ ଯେ ଆତ୍ମାଟି ଲାଗିଲା କେଉଁଠୁ? ବାରିପଦାର ଷ୍ଟେସନ ବଜାରରେ ଲାଗୁଥିବା ହାଟକୁ ଯିବା ପାଇଁ ହରିଶ ଓ ତାଙ୍କ ଆଈ ଗୋଟେ ସର୍ଟକଟ୍ ରାସ୍ତା ବ୍ୟବହାର କରୁଥିଲେ। ସେହି 3 ଛକି ରାସ୍ତା। ଯେଉଁଠି ବିଧି କରାଗଲା ସେହି ରାସ୍ତାରେ ହିଁ ଆତ୍ମାଟି ହରିଶଙ୍କ ସହ ଲାଗିଯାଇଥିଲା। ଏହା ସବୁ ବିଶ୍ୱାସକୁ ଏକାଠି ବାନ୍ଧି ଦେଉଛି। ଯୋଉଠି ସମ୍ପର୍କ ସ୍ଥାପିତ ହେଲା ସେଇଠି ହିଁ ସମ୍ପର୍କ ଛିନ୍ନ କରାଗଲା। ଏ କାହାଣୀ କେବଳ ଭୟ ସୃଷ୍ଟି କରେ ନା, ବରଂ ଗୋଟେ ସମାଜ ଅଦୃଶ୍ୟକୁ କିପରି ବୁଝେ ତାହା ଦେଖାଏ। ତେବେ ଏହା ଏକ ପିଲାଦିନର ଘଟଣାରୁ ଆରମ୍ଭ ହୋଇ ଭୟ, ପାରିବାରିକ ସୁରକ୍ଷା ଏବଂ ସ୍ଥାନୀୟ ବିଶ୍ୱାସର ଏକ ଗଭୀର ଯାତ୍ରା ଥିଲା। ନିଶ୍ଚିତ ଭାବରେ ଚିରକୁଣି ଭଳି ଶବ୍ଦ, ସାତଘାଟର ପାଣି, 3 ଛକିର ବିଧି ଏସବୁ ଏହି କାହାଣୀକୁ ଓଡ଼ିଶାର ଲୋକବିଶ୍ୱାସର ଏକ ଜୀବନ୍ତ ଦଲିଲ ଭାବେ ଉପସ୍ଥାପିତ କରୁଛି। କିନ୍ତୁ ଏହି ପୁରା ଘଟଣାକ୍ରମରେ ଗୋଟିଏ କଥା ମୋ ମନରେ ଏବେ ବି ପ୍ରଶ୍ନ ସୃଷ୍ଟି କରୁଛି। କୋଉ କଥା? ସବୁକିଛି ସମାଧାନ ହେଇଗଲା, କିନ୍ତୁ ଆଈଙ୍କର ସେହି ପ୍ରତିକ୍ରିୟା ଯେତେବେଳେ ହରିଶକୁ ଖଟତରୁ ଟଣାଗଲା, ସେ କହିଲେ ସେ ତୋର କିଛି କ୍ଷତି କରିପାରିବ ନାହିଁ। ହଁ, ସେଇଟା ସତରେ ଗୋଟେ ବଡ଼ ପ୍ରଶ୍ନ। ଆଉ ପ୍ରଥମ ଦିନ ବାବା କେବଳ ଆଈଙ୍କ ସହ ଏକୁଟିଆ କଥା ହେବା, ଏସବୁ ଦେଖିଲେ ଲାଗେ ସତରେ କ'ଣ ଆଈ ଏହି ଆତ୍ମା ବିଷୟରେ ଆରମ୍ଭରୁ କିଛି ଅଧିକ ଜାଣିଥିଲେ? ହୁଏତ ସେ ସେହି ଅଞ୍ଚଳର କୌଣସି ପୁରୁଣା ଦୁଃଖଦ କାହାଣୀ ଜାଣିଥିଲେ ଯାହା ସେ ପ୍ରଥମେ କହିବାକୁ ଚାହୁଁନଥିଲେ। ହୋଇପାରେ। ଆଉ ଏହା ଏକ ପ୍ରଶ୍ନ ଯାହାର ଉତ୍ତର ସେହି କାହାଣୀରେ ଅକୁହା ରହିଯାଇଛି।